ଜୟ ଜଗନ୍ନାଥ। ଆସ ଏବେ ବୁଲିଯିବା ରାଇରଙ୍ଗପୁରର ମୀନା ବଜାର ଆଡ଼କୁ। ବ୍ଲକ ପଡ଼ିଆରେ ଆୟୋଜିତ ହୋଇଛି ଖୁବ୍ ସୁନ୍ଦର ରଙ୍ଗୀନ ମଞ୍ଚ, ଯେଉଁଠାରେ କି ଦୂରଦୂରାନ୍ତରୁ ଅନେକ ସୁସଜ୍ଜିତ ଦୋକାନମାନ ଆସିଛି। ଏହି ବ୍ଲକ ପଡ଼ିଆରେ ଲୋକମାନେ ଦେଖିବା ପାଇଁ ବ୍ୟସ୍ତ ଅଛନ୍ତି। ଆସନ୍ତୁ ଦେଖିବା ଏପଟେ କ'ଣ ଚାଲିଛି। ଏପଟେ ଯେଉଁ ଗମ୍ବୁଜାକାରର ଘରଟିଏ ଦେଖାଯାଉଛି, ଏହାରି ଭିତରେ ମୋଟରସାଇକେଲର ବିପଦପୂର୍ଣ୍ଣ ଖେଳ ଚାଲିଅଛି। ଲୋକମାନେ ଟିକେଟ କ୍ରୟ କରି ମୋଟରସାଇକେଲ ଖେଳ ଦେଖିବା ପାଇଁ ଭିତରେ ପ୍ରବେଶ କରିଛନ୍ତି। ଏଇଠି ବୁକିଂ କାଉଣ୍ଟର ଲେଖା ହେଇଛି। ଲୋକମାନେ ଟିକେଟ କିଣି ଏଠାରେ ପ୍ରବେଶ କରିଛନ୍ତି। ସେପଟେ ଲୋକମାନେ ରଥଯାତ୍ରା ଚାଲିଥିବାରୁ ସେପଟେ ଭିଡ଼ ଜମାଇଛନ୍ତି, କିନ୍ତୁ ଏପଟେ ମଧ୍ୟ ଲୋକମାନେ ବୁଲାବୁଲି କରିବା ପାଇଁ ଆସିଛନ୍ତି। ଏ ପାଖରେ ଏଇ ଯେଉଁ ଗଦି ଖସଡ଼ା ଟିଏ ଛିଡ଼ା ହେଇଛି, ଏଠି ପିଲାମାନେ ଉପରକୁ ଚଢ଼ି ତଳକୁ ଘସରନ୍ତି। ଏପଟେ ପୁଣି ଖୁବ୍ ସୁନ୍ଦର ଚକ୍ରି ଗାଡ଼ିଟିଏ ବୁଲୁଛି, ଚକ୍ରିଟିଏ ବୁଲୁଛି। ଏଠି ପିଲାମାନେ ଏହି ଗାଡ଼ିରେ ବସି ବିଭିନ୍ନ ପ୍ରକାର ମୋଟରସାଇକେଲ ବା ମୋଟର ଉପରେ ବସିକି ଖେଳର ମଜା ନିଅନ୍ତି। ଏପଟେ ଭାଇମାନେ କ'ଣ ଦେଖୁଛନ୍ତି କେଜାଣି, ଖୁବ୍ ଆଶ୍ଚର୍ଯ୍ୟ ଭାବରେ ଅନେଇଛନ୍ତି। ସେପଟେ ଦୋଳିଟିଏ ଛିଡ଼ା ହୋଇଛି, ଝୁଲଣ ଦୋଳି ଖୁବ୍ ଉଚ୍ଚ। ଏପଟେ ପୁଣି ଦୋଳି ଖେଳ ଆରମ୍ଭ ହୋଇଗଲାଣି। ପ୍ରତ୍ୟେକ ଦୋଳିରେ ଅଳ୍ପ ଲୋକ ବସିଛନ୍ତି ଏବଂ ଚାଲିଛି ଦୋଳିଟିଏ। ଏପଟେ ଦେଖନ୍ତୁ, ହଠାତ୍ ପିଲାଟି ଦୋଳିରୁ ଡେଇଁ ପଡ଼ିଲା ଆଉ ସେପଟେ ଯାଉଛି। ଦେଖିବା, ଦୋଳି ଖେଳ ଖୁବ୍ ସୁନ୍ଦର ତ ଚାଲିଛି। ତାପରେ ଏପଟେ ପୁଣି କ'ଣ ହେଉଛି ଟିକେ ଦେଖିବା। ଏପଟେ ପୁଣି ଲୋକମାନେ ବିଭିନ୍ନ ପ୍ରକାର ଜିନିଷ ଦେଖାଇବା ପାଇଁ ବ୍ୟସ୍ତ ଅଛନ୍ତି। ଦୋଳି ଖେଳର ମଜା ମଧ୍ୟ ନେଉଛନ୍ତି। ହଉ, ପୁଣି ଦେଖିବା ଆଉ କ'ଣ କ'ଣ ସବୁ ଏଠି ରହିଅଛି। ଏପଟେ ଖୁବ୍ ସୁନ୍ଦର ଖେଳନା ଜିନିଷ ସବୁ ରହିଛି। ପିଲାମାନେ ସେଠି ଯିବା ପାଇଁ ବ୍ୟସ୍ତ। ଏପଟେ ପୁଣି ଦେଖାଯାଉଛି ଏଇ ପିଲାଟିଏ ଡିଆଁ ମାରୁଛି। ବାହାରେ ପିଲା ଖୁବ୍ ସୁନ୍ଦର ଡିଆଁଟିଏ ମାରିଛି, ତାକୁ ପୁରସ୍କାର ଦେବା କଥା। ଆହୁରି ସେ ବୋଧେ ଜାମ୍ପ ମାରିବ। ଏପଟେ ଚାଲିଛି ପିଲାମାନଙ୍କର ହେଲିକପ୍ଟର, ବସ୍ ଇତ୍ୟାଦି ଚକ୍ରି ଗାଡ଼ି ସବୁ। ଏଠି ପିଲାମାନେ ଚଢ଼ି ବହୁତ ମଜା ନେଇ। ପିଲାଟି ପୁଣି ସେପଟେ ଡିଆଁ ମାରୁଛି, ସତେ ଯେମିତି ତା ମନ ଖୁସି ଲାଗିଯାଉଛି। ଏପଟେ କେତେକ ପିଲା କୋଇଲା ଟ୍ରେନ୍ ଗାଡ଼ିର ମଡ଼େଲରେ ବୁଲୁଛନ୍ତି ଚାରିପଟେ। ସେ ଭାଇ ବିଡ଼ି ଟାଣିବାରେ ବ୍ୟସ୍ତ। ସେ ହେଉଛନ୍ତି ଏହି ଖେଳର ମାଲିକ। ଯାହା ହେଉ, ଏପଟେ ଡ୍ରାଗନଟିଏ, ନୌକା ଡ୍ରାଗନଟିଏ ଉପରକୁ ମୁଣ୍ଡ ଟେକୁଛି, ପୁଣି ତଳକୁ ଖସି ଯାଉଛି। ଖୁବ୍ ସୁନ୍ଦର ଏ ଦୃଶ୍ୟ, ଅତି ମନୋହର। ଏପଟେ ପୁଣି ଦେଖିବା କ'ଣ ହେଉଛି। ଏପଟେ ଚାଲିଛି ଦର୍ଶକଙ୍କର ଭିଡ଼। ଲୋକମାନେ ଏପଟ ସେପଟ ହେଉଛନ୍ତି। ଖୁବ୍ ସୁନ୍ଦର ଆଗେଇ ଚାଲିଛି ଖେଳ ସବୁ। ଏପଟେ ଖାଲି କେବଳ ମନୋରଞ୍ଜନ ପାଇଁ ଲୋକମାନେ ଆସିଛନ୍ତି, କାହିଁକିନା ଖେଳରେ କେହି ଭାଗ ନେଉନାହାନ୍ତି, ଅର୍ଥାତ୍ ଟିକଟ କ୍ରୟ କରି ସେଠି ଚଢ଼ୁନାହାନ୍ତି। ଏପଟେ ଦେଖିବା ପୁଣି ଗୋଟିଏ ସେଇ ଚକ୍ରି ଗାଡ଼ି। ଏଠି ପୁରା ଫାଙ୍କା, କେହି ହେଲେ ପିଲା ବସିନାହାନ୍ତି। ତଥାପି ଖେଳର ମାଲିକ ତାକୁ ଚାଲୁ ରଖିଛନ୍ତି, କାହିଁକିନା ପିଲାମାନେ ଯଦି ଦେଖିଦେବେ ଏଠି ଆସିକି ବସିବେ। ଏପଟେ କାଦୁଅ ହୋଇଯାଇଛି, ବହୁତ ଜୋରସୋରରେ ବର୍ଷା ହେଇଥିଲା, ତଥାପି ଲୋକମାନେ ଯାତାୟାତ କରୁଛନ୍ତି। ଏପଟେ ଡ୍ରୋନ୍ ତଳକୁ ଆମେ ଆସିବା, ଦେଖିବା ଏଠି କେତେ ଉଚ୍ଚକୁ ଉଠୁଛି ଆମର ଡ୍ରାଗନ ନୌକାଟିଏ। ଏତେ ଉଚ୍ଚକୁ ଉଠୁଛି, ଆଖି ପାଉନାହିଁ, ପୁଣି ଖସି ଆସୁଛି ତଳକୁ।
ଏପଟେ ଦୋଳିର ପଛପଟେ ଖୁବ୍ ସୁନ୍ଦର ଦେଖାଯାଉଛି। ସୁସଜ୍ଜିତ ଆଲୋକରେ ସଜ୍ଜିତ ହୋଇଅଛି। ଲୋକମାନେ ଏଣେତେଣେ କେବଳ ଚଲାବୁଲା କରୁଛନ୍ତି। ତାପରେ ଦେଖିବା ଏଠି ଲୋକ ଅବଶ୍ୟ ବେଶୀ ବସିନାହାନ୍ତି, କିନ୍ତୁ ଡ୍ରାଗନକୁ ଚାଲୁ ଏପଟେ କ'ଣ ହେଉଛି ଦେଖିବା। ଏପଟେ ମେହେନ୍ଦି ପାଇଁ ଡାଇସ୍ ସବୁ ସଜା ହୋଇଛି। ଏ ଭାଇ ମେହେନ୍ଦି ଦେବା ପାଇଁ ରେଡ଼ି ଅଛନ୍ତି। ଏପଟେ ମା ମାଉସୀମାନେ କିଛି କିଣାବିକା କରି ବାହାରି ଆସିଛନ୍ତି। ଏପଟେ ପିଲାଟିଏ ସେପଟେ ଚାଲି ଯାଉଛି ତା ମାଆଙ୍କ ସହିତ। ଏପଟେ ଖୁବ୍ ସୁନ୍ଦର ସୁନ୍ଦର ଫୁଲ ତୋଲା ସବୁ ରଖାଯାଇଛି। ଯେମିତି ସଦ୍ୟ ଫୁଲ ଗୁଡ଼ିକ ଅଟେ। ଶଙ୍ଖର ଆସର ଏଠି ଚାଲିଛି। ଭାଇ ମୁଣ୍ଡ ପୋତି ଛିଡ଼ା ହେଇଛନ୍ତି। ଏଇପଟେ ଟିକେ ବିକା କିଣା ହେଉଛି। ଏଠି ପ୍ରତ୍ୟେକ ଜିନିଷର ଦାମ 10 ଟଙ୍କା ଲେଖା ହେଇଛି। ହରେକ ମାଲ 10 ରୁପିଆ। ଯାହା ହେଉ ଏଠି କିଛି କାରବାର ଚାଲିଛି। ତାପରେ ଦେଖିବା କ'ଣ କ'ଣ ସବୁ ଆସିଛି। କିଛି ଯଦି କିଣିବା ପାଇଁ ମନ ହୁଏ ତାହେଲେ କିଣିବା। ଏପଟେ ଟିକେ ଚାଲିଛି କିଣାକିଣି। ତାପରେ ଦେଖିବା ଏପଟେ ତ ଖୁବ୍ ସୁନ୍ଦର ଜିନିଷ ଭାଇ ଦେଖାଯାଉଛି। ଏତେ ଜିନିଷ ଏଇଗୁଡ଼ା କେବଳ ଝିଅ ପିଲାମାନଙ୍କ ପାଇଁ। ଖୁବ୍ ସୁନ୍ଦର ସୁନ୍ଦର କସ୍ମେଟିକ୍ ସବୁ ଅଛି। ମାତ୍ର ମୂଲ୍ୟ ହେଉଛି 10 ଟଙ୍କା। ଖୁବ୍ ସୁନ୍ଦର ସୁନ୍ଦର ଜିନିଷ ଭାଇ, ଦେଖିଲେ କିଣିବା ପାଇଁ ହିଁ ମନ ହେବ। ହଉ ତାପରେ ଦେଖିବା ଆଉ କ'ଣ କ'ଣ ସବୁ ଆସିଛି। ଏତେ ସବୁ ଜିନିଷ ଦେଖିବା ପାଇଁ ବହୁତ ସମୟ ଲାଗିବ। ଏପଟେ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଏପଟେ ପୁଣି ଖୁବ୍ ସୁନ୍ଦର ସୁନ୍ଦର ମ୍ୟାଟ୍ ବା ମସିଣା ସବୁ ଅଛି। ଗୋଳ ପୋଛା ଇତ୍ୟାଦି ରହିଛି। ଲୋକମାନେ କେବଳ ଆସିକି ଦେଖୁଛନ୍ତି, କିଣାକିଣି ବିଶେଷ କରୁନାହାନ୍ତି। କାହିଁକି ନା ଏମାନେ ମେଳା ଉଠିବା ସମୟରେ ଜିନିଷ କିଣାକିଣି କରିବେ। ସେତେବେଳେ ଭାବନ୍ତି ଦୋକାନୀ ଭାଇମାନେ ଟିକେ କମ୍ ମୂଲ୍ୟରେ ଜିନିଷ ଦେବେ ବୋଲି, କିନ୍ତୁ ଦୂରରୁ ଯେଉଁମାନେ ଆସୁଛନ୍ତି ସେମାନେ ତ ନିଶ୍ଚୟ କିଣିବେ। କାହିଁକି ନା ସେମାନେ ଆଉ ଦ୍ୱିତୀୟ ଥର ଆସି ନ ପାରନ୍ତି। ଏପଟେ ଦେଖନ୍ତୁ ମଙ୍ଗଳସୂତ୍ର ବା ବିଭିନ୍ନ ପ୍ରକାର ଚେନ୍ ବିକ୍ରି ହେଉଛି। ଦାମ 50 ଟଙ୍କା। ବଙ୍ଗଳାରେ ଲେଖା ହେଇଛି ମା କାଳୀ ଜୁଏଲାର୍ସ, ମାନେ ଏଇଟା ବୋଧେ ବେଙ୍ଗଲରୁ ଆସିଥିବ। ଏପଟେ 40 ଟଙ୍କା ପ୍ରତି ଜିନିଷର ମୂଲ୍ୟ। ଖୁବ୍ ସୁନ୍ଦର ଭାବରେ ସଜେଇଛନ୍ତି। ଦେଖିବା ପାଇଁ ଖୁବ୍ ସୁନ୍ଦର ଦେଖାଯାଉଛି। ମନକୁ ଆକର୍ଷିତ କରୁଅଛି। ଏପଟେ ପୁଣି ସେହିପରି ଖୁବ୍ ସୁନ୍ଦର ସୁନ୍ଦର ଚପଲ ସବୁ ବିକ୍ରି ହେଉଛି। ଚପଲର ବିକ୍ରି ଏପର୍ଯ୍ୟନ୍ତ ହେଇନାହିଁ। ଏ ଭାଇ ଦୁଇ ଜଣ କ'ଣ କରୁଛନ୍ତି କିଛି ବୁଝିବାକୁ ନାହିଁ। ମାନେ ମୋବାଇଲ ଦେଖିବାରେ ବ୍ୟସ୍ତ ରହିଛନ୍ତି। ଏପଟେ ପୁଣି କିଛି ଜିନିଷ କିଣି ନେଇ ଯାଉଛନ୍ତି। ତାପରେ ପୁଣି ଏପଟେ ଦେଖିବା ପୁଣି ଏପଟେ ଶଙ୍ଖର ଗୋଦାମ। ଏତେ ସବୁ ଶଙ୍ଖ ଏଠି ମାନେ ଆସିଛନ୍ତି ବିକ୍ରି ହେବା ପାଇଁ। ଏ ଭାଇ କେବଳ ସଜେଇବାରେ ବ୍ୟସ୍ତ। ଏପଟେ ପୁଣି ହସ୍ତଶିଳ୍ପ ସବୁ ଅଛି। ହାତ ତିଆରି ଜିନିଷ। କି ସୁନ୍ଦର ଦୋକାନ ସବୁ ଦେଖାଯାଉଛି ଭାଇ, ଦେଖିବା ପାଇଁ ଖୁବ୍ ସୁନ୍ଦର। ଏ ଭାଇ କ'ଣ ଖାଇବାରେ ବ୍ୟସ୍ତ ଅଛନ୍ତି। ଏ ଭାଇ ତ କେବଳ ଏପଟ ସେପଟ ହେଉଛନ୍ତି, ଖାଲି ବୁଲୁଛନ୍ତି, କିଛି କିଣିବାର ନାହିଁ, କେବଳ ଦୋକାନ ବୁଲୁଛନ୍ତି। ଆଉ ଏପଟେ ଦେଖିବା କ'ଣ ହେଉଛି। ଏମାନେ ମଧ୍ୟ କେବଳ ବୁଲାବୁଲି ହିଁ କରୁଛନ୍ତି। ଆଉ ଏପଟେ ଚପଲ ଗଦା ଗଦା ରହିଅଛି। ଏ ଭାଇ ଚପଲ ସଜେଇବାରେ ବ୍ୟସ୍ତ। ଯାହା ହେଉ ଖୁବ୍ ସୁନ୍ଦର ସୁନ୍ଦର ଜିନିଷ ସବୁ ବ୍ଲକ୍ ପଡ଼ିଆକୁ ଆସିଅଛି। ଏତେ ପ୍ରକାର ଜିନିଷ ଆସିଅଛି ଯେ ଏଗୁଡ଼ାକ ବର୍ଷର ସବୁଦିନ ମିଳିବ ନାହିଁ, କେବଳ ଏହି ମେଳାରେ ହିଁ ମିଳେ। ତେଣୁକରି ଅନେକ ଲୋକ ଯେଉଁମାନେ କି ଜିନିଷ କିଣିବା ପାଇଁ ହିଁ ଏହି ମେଳାକୁ ଆସନ୍ତି ବା ଏହି ମୀନା ବଜାରକୁ ଆସନ୍ତି। ବର୍ଷରେ ଥରେ ଏହି ସୁଯୋଗଟି ମିଳେ, ସବୁଦିନ ହୁଏ ନାହିଁ। ତେଣୁକରି ଆମେ ମଧ୍ୟ କିଛି ଜିନିଷ କିଣାକିଣି କରିବା ପାଇଁ ନିଶ୍ଚିତ କରିଛୁ। କିଛି କିଣିବା ଏବଂ ଘରକୁ ଯିବା। ଯାହା ହେଉ ଏଇ ମେଳାଟି ଖୁବ୍ ସୁନ୍ଦର ହେଇଥିବାରୁ ବହୁତ ଖୁସି ଲାଗୁଛି। ଏପଟେ ଆଉ ବିଶେଷ କିଛି ସେମିତି ନାହିଁ। ଖୁବ୍ ସୁନ୍ଦର ଭାବରେ ଏଠି ମଧ୍ୟ ଦୋକାନ ଗୁଡ଼ିକ ଅଛି। ଏଠି ମଧ୍ୟ 10 ଟଙ୍କା ବୋଲି ଲେଖା ହେଇଛି। ଏଠି 50 ଟଙ୍କା ବୋଲି ଲେଖା ହେଇଛି। ପ୍ରତ୍ୟେକ ଜିନିଷର ମୂଲ୍ୟ ଫିକ୍ସ ରେଟ୍ ବୋଲି ଲେଖା ହେଇଛି। ଯାହା ହେଉ ଏଠି ଠକେଇ ହେବାର ନାହିଁ। ପ୍ରତ୍ୟେକ ଜିନିଷର ଦାମ ଲେଖି ଦିଆଯାଇଛି। ଯାହାଫଳରେ ଆପଣ ଯଦି କିଛି କିଣାକିଣି କରିବେ ତାହେଲେ ଏହି ବ୍ଲକ୍ ପଡ଼ିଆକୁ ଆସନ୍ତୁ ଏବଂ ଜିନିଷ କିଣି ଖୁସି ହୁଅନ୍ତୁ। ଆଉ ବିଶେଷ କିଛି ଦେଖେଇ ପାରୁନି। ଯାହା ହେଉ ବର୍ତ୍ତମାନ ମୁଁ ଏତିକିରେ ରହିଲି। ଆଉ ପୁଣି